ହ୍ୟାଲୋ। ହ୍ୟାଲୋ। ଏ ମୁକେଶ ସାହୁ କହୁଛନ୍ତି କି? ହଁ ମୁଁ ମୁକେଶ ସାହୁ କହୁଛି। ଆପଣ କିଏ? ମୁଁ କଟକ ବୋର୍ଡ ଅଫିସରୁ କହୁଥିଲି। ହଁ ସାର୍ କୁହନ୍ତୁ। ଆପଣ କଣ ଜିଟି ଏକ୍ଜାମ ଦେଇଥିଲେ କି? ହଁ ସାର୍ ଦେଇଥିଲି। ହଁ କେତେ ସ୍କୋର କେତେ ହଉଛି? ମୋରଟା 143 ହଉଛି ସାର୍। 143 ତମର ଟିକେ ଅସୁବିଧା ଅଛି 143ରେ ଚାକିରି ପାଇବା ଟିକେ କଷ୍ଟ। ଯଦି ତମେ ଚାକିରୀ କରିବାକୁ ଚାହୁଁଛ ସାର୍ ବେଶୀ କିଛି ନାହିଁ ତମକୁ ମାତ୍ର 7 ଲକ୍ଷ ଗୋଟେ ଦେବାକୁ ପଡିବ। ଟିକେ କମ ହବ କି ସାର୍? ଦେଖ ଯଦି ମୁଁ ଏଇଠି କମେଇଦେବି ତମ ଚାକିରୀ ପାଇବା ଚାନ୍ସ ବି କମିଯିବ। ତମେ କଣ ଚାହୁଁଛ ତମ ଚାକିରୀ ଦରକାର ନା ନାଇଁ କୁହ? ନାଇଁ ନାଇଁ ସାର୍ ଦରକାର ସାର୍। ସାର୍ ଯଦି ଟିକେ ଶୁଣନ୍ତୁ ସାର୍ ସାର୍ କୁହ। ବିଲେଇ ପିଉଛି କ୍ଷୀର ହାଣ୍ଡିରେ ସାର୍ ବିଲେଇ ପିଉଛି କ୍ଷୀର ହାଣ୍ଡିରେ ଆଉ ତମ ଚାକିରି ପୁରେଇ ଦିଅ ତମ ଗାଣ୍ଡିରେ। I got broads in Atlanta. Just to the lean.